आम मंदिर भितर को जीव देखूँ प्रबल आज मंदिर भिड पूरा जोरसोर लगी महाविनायक मंदिर में तो भाई चली होनी हाय हेलो नमस्कार मिलन मो सागर अच्छी मो सांग जीतू बर्तमान आम आसीचु महाविनायक मंदिर चंडीखोल महाविनायक मंदिर बर्तमान देखिपे आम आसी महाविनायक पाखे पहुँच सारू देखो बर्तमान आम महाविनायक भितर को जीवु ठाकुर को आपको देखू ठाकुर दर्शन जा देखो आज महाविनायक प्रबल भिड़ महाविनायक यहाँ चप्पल स्टाण तो आम आस महाविनायक पहुँचू जीतू को जन खेलते कहले भाई जन देले कहले जीतू फटो उठेब जड़े भाई देले कहले आम फटो उठे दिया जीतू बर्तमान फटो उठाऊँ फटोग्राफर साजी बढ़िया फटोग्राफर सी देखु मानिया पड़ो जीतू बर्तमान ब्लॉग स्टार्ट हो आज ब्लॉग टी जीतू को आम आरंभ करछु जीवा आम मंदिर भितर को जीव देखूँ प्रबल आज मंदिर भिड पूरा जोरसोर लगी महाविनायक मंदिर में जीतू लक्ष्मी कौन लकी मु कुना भाई कुना जीतू आउ चिंटू समस्त आज ब्लॉक रे आसती आज मंदिर में पूरा जोरसोर भिड़ देखिपे बर्तमान जीतू आगे जाऊँ देखो पछपटे देखिए केते भिड़ ମୁଁ ତ ଉଠାଉଛି ପଛରେ प्रबल भिड़ देखो आज पाँचरे आसला भितर पूरा जोरसोर भिड़ लगी रोचे कमुनी प्रबल लोक बर्तमान आम आसी पहुँची गलु मंडप पाखे पूरा मंदिर पाखे देखो मंदिर सहित नना मान सब बसुँच आज कार्तिक पूर्णमी डंगा भसारे आम आसी महाविनायक मंदिर आसी ठाकुर दर्शन करवा नना मैंने ठिया भक्त मानकर जोर भिड़ पूरा मंदिर भितर पशिया ठाकुर दर्शन तो लोक आज महाविनायक आप देखिपे जीतू से कौड़े गले अलरेडी उपरू पड़े मांकड़ बर्तमान प्रबल भिड़ देखिपे पहुँच गला से मंदिर ऊपर पड़े चलो बर्तमान आम जाऊँ मंदिर पहाड़ उपरक देखु बहुत लोग भी जाऊँ माड़िया माड़िया मंदिर पूरा जोरसोर यू देखिए आप देखिए मंदिर परफेक्ट लुक पड़ा वही लो देखा जूता चलिए पचे दौड़ी पड़ेगी ये बसले आप देखिए मंदिर केते भिड़ मंदिर परफेक्ट लुक ये आप देखिए चलू पुणी चलू आम जावाई पहाड़ उपर बुलायापी देखो देखो आप पूरा पूरा मस्त जिन देखा बर्तमान बर्तमान आम चलू पहाड़ उपर जावाई जीतू यहाँ कौ पहाड़ कहते मुझे पचार क्या पचारिया कौन कौन भाई यहाँ उपरू कौन कौन कौ पहाड़ जावाक मंदिर हाँ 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 केते बाट जापर तो कपिलास जाऊँ कपिलास टू ए पहाड़ आम नुआ ना
ଟା ଚଢ଼ି ଯିବ କେତେ ବାଟ କ'ଣ ଲାଗିବ ମାଡ଼ିଆ ବର୍ତ୍ତମାନ ଆମେ ଚାଲିଲୁ ପାହାଡ଼ ବୁଝୁ ଭାଇ ତା ଉପରେ କ'ଣ କେତେ ବାଟ ଭାଇ 515ଟା ପାଉଛ 515 ହଁ ଚଢ଼ିକି ଯାଇପାରିବ ନହେଲେ ନ ଯାଇପାରିବ ଅଧାରୁ ବସିବ ଠିକ୍ ଅଛି ଆଉଛି ଭାଇ ଚାଲି ହଉନି ପାଲ ଜିତୁ ଆଉ ଇଏ ହବନି ଏଠି ବସ ପଡ଼ିଆ ହଁ ବସ ପଡ଼ିଆ ଲକି ହେରିକା ବୋଧେ ଆଗରେ ପଳେଇଲେଣି ଦେଖାଉନାହାନ୍ତି ବହୁତ ସମୟ ବସି ସାରିଲା ପରେ ପୁଣି ଆମେ ବାହାରିଲୁ ମୋ ଜର୍ଣ୍ଣି ଷ୍ଟାର୍ଟ ପୁଣି କେମିତି ଷ୍ଟାର୍ଟ କଲୁ ଭାଇ ଚାଲ ମାଡ଼ି ଚାଲ ଭାବିଛୁ ମାଡ଼ି ଚାଲ ପଳେଇବୁ ଆଉ ଶେଷ ପହଞ୍ଚିବୁ ଜୋରଦାର ଲାଗିଛି ଭିଡ଼ ଦେଖନ୍ତୁ କେତେ ଲୋକ ଏଇଠି ଦେଖନ୍ତୁ ତଳଟା କେମିତି ଦେଖାଯାଉଛି ପୁରା ଘଞ୍ଚ ବଣ ଜିତୁ ଆଗରେ ଚାଲିଲା ଜିତୁ ଏଇ ଉପରେ ହଁ ଜିତୁ ଏଇ ଉପରେ ହଉନି ଆମେ ଆସି ମନ୍ଦିର ଉପରେ ପହଞ୍ଚିଗଲେ ଆଉ ବର୍ତ୍ତମାନ ଦେଖୁଥିବେ ଆମେ ଯିବା ଭାଇ କ'ଣ କହିବା ଆଜି ଏ ଯେଉଁ ସଭାରେ କିଛି ତୁମର କ'ଣ ଭୂମିକା କ'ଣ ଅଛି କୁହ ଆମର ଭାଇ କିଛି ନାହିଁ ତମେ ଭାଇ କ'ଣ କହିବ କି ପାହାଚ ଚଢ଼ି ଆଉ କିଛି କୁହ ନାହିଁ ମାନେ କୁହ ନା ଏମିତି ଜ୍ୱର ଆସିଲେ ଆଉ କିଛି ଯାହା ବାହାରୁଛି କୁହ ଆମ୍ବୁଲାନ୍ସ ମଗାଅ ତଳକୁ ଯିବି ନାଇଁ ଯାହା ବାହାରୁଛି କୁହ ଆମ୍ବୁଲାନ୍ସ ଗୁଡ଼ାକ ତଳକୁ ଯିବି ନହେଲେ ଯାଇପାରିବି ଆଉ ନା ଯେ ଯିବି ଅଧାରୁ ମରିବି ଏମିତି ମରିବି ସେମିତି ଯିବି ଆଉ ମୋ ପାଇଁ ଗାଡ଼ି ମଗାଅ ମୁଁ ତ ଆମେ ବର୍ତ୍ତମାନ ଆମେ ଆମର ଜ୍ୟେଷ୍ଠ ଭ୍ରାତା ଚିନ୍ମୟଙ୍କ ପାଖରେ ଆମେ ପହଞ୍ଚିଲେ ଆଉ ତାଙ୍କଠୁ କିଛି ଶୁଣିବା ଆଜି ଏଇ ଯେଉଁ ପରିସରରେ ସେ କିଛି କହେ ଭାଇ ଆମେ ଯେଉଁ ଆସିଲେ ଠାକୁରଙ୍କ କତିକି ତମେ ଆଜି କ'ଣ କହ ଉଠାଣି ଉଠିବା ପାହାଚ ଚଢ଼ିବା ଯେଉଁ ରେଟ୍ରେ ଛୁଆ ଆସିଥିଲେ ହଁ 3 ଡବଲ ରେଟ୍ରେ ତା 3 ଡବଲ ରେଟ୍ ଧଇଁସେ ହେଉଛନ୍ତି ଛୁଆ ହଁ ଏବେ ମାନେ ଖାଲି ହଁ ତମକୁ ପଚାରିଲେ କ'ଣ ତମେ କହୁଛ କ'ଣ ହଉ ଆମେ ବର୍ତ୍ତମାନ ପଣ୍ଡାବାବୁଙ୍କ କତିକି ଯିବା ଟିକେ ଲାଷ୍ଟରେ ଜିତୁ ବାବୁଙ୍କ କତିକି ଯିବା ମୋତେ ଟିକେ ପାଣି ବୋଟଲ ଆଣିକି ଦିଅ ତମେ ଫୋପାଡ଼ିଲ କ'ଣ ପାଣି ବୋତଲଟା ଆପଣ ଫୋପାଡ଼ି ଦେଲେ ମୋତେ ଶୋଷ କଲାଣି ଖବର ଦେଲେ ଆଜି ଏଇ ଯେଉଁ ଆମେ ଆଇଛି ବହୁତ ଭଲ ଲାଗିଲା ଠାକୁରଙ୍କର ଦର୍ଶନ ହେଲା ଦୀପଟେ ଡାଲିଲି ସମସ୍ତେ ବି ଜାଣିଲେ ଫେରିଛି ଫଗୁଣ ଫେରିଛି ଫଗୁଣ ଗୋଟେ ଭଲ ସ୍ତ୍ରୀଟେ ବୋଲି ମାଗିଲି ଏଇ କଥାକୁ ଆମେ ଆଶା କରିଥିଲେ ବର୍ତ୍ତମାନ କ୍ୟାମେରା ବୁଲେଇ ଦିଅ ପଣ୍ଡା ବର୍ତ୍ତମାନ ଆମେ ପଣ୍ଡାବାବୁଙ୍କ କତିରେ ଆଜି ପହଞ୍ଚିଲେ ପଣ୍ଡାବାବୁ ଆଜି ଏଇ ଯେଉଁ ଆମେ ଜର୍ଣ୍ଣିଟା ରଖିଥିଲେ ଛୋଟ ଜର୍ଣ୍ଣି ଥିଲା ଚଣ୍ଡିଗଡ଼ରୁ ମହାବିନାୟକ ଯେଉଁ ଜର୍ଣ୍ଣି ଥିଲା ମହାବିନାୟକ ସେ ବିଷୟରେ ତମେ ଆଜି କ'ଣ କହିବ ଜହ୍ନି ବନି ଝାଡ଼ରେ ଏପଟେ ଗାଡ଼ି ଆଣିକି ମୁଁ ଯିବି ମୁଁ ଯାଇପାରିବିନି ବାହାରେ ବାହାରେ ମୋ ହଂସା ବୁଡ଼ି ଯାଇଥାନ୍ତା ମୁଁ 3 ଥର ଦୁଃଖ ଜହ୍ନି ଏଠି ଆଉ କିଛି କୁହ ଚାଲି ଚାଲି ଯିବା ବାରିକ କହିଲା ମଜା ଲାଗିବ ମଜା ଲାଗିବ ସଜା ବାହାରିଗଲା ସଜା ହଉ ଚିଟୁ ଏଠିକି ଆସ ଚିଟୁ ସମସ୍ତ ତମେ ଏଠିକି ଆସ ଏଠିକି ଆସ ଆମ ସବୁଠୁ ସାନ ଭାଇ ଚିଟୁ ଏଠିକି ଆସ ବର୍ତ୍ତମାନ ମୋ ଭାଇ ବର୍ତ୍ତମାନ ଆମ ପାଖରେ ପହଞ୍ଚନ୍ତି ମୋ ଭାଇ ଚିଟୁ ପହଞ୍ଚି ଚିଟୁ ଆଜି ଏ ଯେଉଁ ବୁଲାବୁଲି ଥିଲା ଟିକେ ଲାଗିଲା ଆଜି ଦିନଟା ପୁରା କଦଳୀ ଖାଇଲା ନା ଭାଇ ଇଏ ମାନେ ଆଗରେ କିଛି କ୍ୟାମେରା ଆଗରେ କହୁନାହାନ୍ତି ପଛରେ ଅଧିକା ତାଙ୍କର ଏକ୍ସେସ୍ ଗପ ରହୁଛି ଲାଗିଲା ତମେ ତ ପଚାରିଲା ତ ସେତେବେଳେ କହିଥାନ୍ତ ମୁଁ କଦଳୀ ଖାଇବା ଏଇଆ କହିଲେ କ'ଣ ହବ ଆଉ କହିଲି ତ ସେଇଟା କୁହନ୍ତୁ ଆଉ ବର୍ତ୍ତମାନ ମୁନା ହିଁ ଗୋଟେ କୋଶ୍ଚିନ୍ ରହିବ ଆଜି ଯେଉଁ ଠାକୁର ମତେ ଆଇଲେ ତମେ କ'ଣ ମାଗିଲ ଠାକୁରଙ୍କୁ ମୋ ସ୍ତ୍ରୀ କେମିତି ମୋ ପାଖକୁ ଆସିବ ମୋ ଲାଇଫ୍ରେ ମୁଁ ସକ୍ସେସ୍ କେମିତି ହେବି 10 ଲୋକ ମୋତେ ବାହା କରିଦେଲେ
କଥାକୁ ପଚାରିଲେ ବାବା ଦେଖ ରେ ବାବା ବାବା ସାନ ପଟା ସରୁ ତାପରେ ସକ୍ସେସ୍ କଥା ବର୍ତ୍ତମାନ ଠାକୁର ମୁଣ୍ଡ ଗୁଡା କଣ ଆସେ ଚାଲ ଯିବା ଆମେ ଯାଉଛୁ ତାପରେ ଆମେ ଗୋପେନ୍ସରକୁ ଯିବା ଆମେ ଭାଇ ଯାଇପାରିବେନି ସେଥିରେ ଆମେ ଭାଇ ଆସ ଯିବା ଗୋପେନ୍ସରକୁ ଯିବୁ ପୁଣି ସେଠି ଦେଖା ମୋ ରାଇଡର ଉପରକୁ ଆସିଥିଲା ହଁ ଦେଖିକି କହୁଛି ଆସିବନି କାହିଁକି ବ୍ଲଗଟା ପକେଇବ ଆଜି ସବୁ ବୁଲେ ବୁଝି କହୁଛି ତତେ ଏ ଜିତୁ ଏ କଣ ହେଇଛି ଆସିବନି ନା ଏଇଟା ପୁଣି ନୂଆ ଗାଡି ଆସିବନି କଣ ହେଇଛି ବାବୁନେ ତ କିଛି ପଚାରିଲାନି ତିନି ଜଣଙ୍କୁ ବସେଇ ଚଢୁଛି ଇଏ ଆଇଡର ଏଇଠି ଚଢିବ ସେଇ ପାଣି ତାକୁ ଆଣିକି ଦେ ନା ତାକୁ ଆଣିକି ଦେ ଆଣିକି ଦେ ବୋତଲରେ ପିଇ ଏଇଠି ଗୋଟେ ବୋତଲଟା ନେଇ କୋଉଠି ତୁ ଆସୁନ ଆଉ ବୋତଲଟା ଆଣିବ ବୋତଲଟା ଆଣି ସମସ୍ତେ ପିଇବା ନା ଏଗୁଡ଼ା ବୋତଲ ଦେଇଥିଲା ପାଣି ଆଣିବି ମୁଁ ସେ ବୋତଲଟାକୁ ଷ୍ଟାଇଲ୍ ମାରି ଫୋପାଡ଼ି ଦେଲି କଣ ପାଇଁ ଭାଇ ଫୋପାଡ଼ି ଦେଲ ତୁ କହିଲା ପାଣି ପିଇବ ମୁଁ ତୁ ପିଇବୁନି ମୁଁ ଷ୍ଟାଇଲ୍ ମାରି ଫୋପାଡ଼ି ଦେଲି ପୁଣି ନା ବୋତଲ ନା ଭାଇ ସେ ତମ ଭଲ କଥା କହିଲେ କି ଧଇଁ ସଇଁ ହେଇଯିବ ବୋଲି ତଳ ଦେଖା ତଳ ଖୋଜେ ମୁଁ ଷ୍ଟାର୍ଟ କ'ଣ ମାଙ୍କଡ଼ ମାନଙ୍କୁ ବିସ୍କୁଟ୍ ଆଇଛି ପାଣି ଉଠିବ ଭଗବାନ ଇଏ କ'ଣ ମତେ ଗତ ବର୍ଷ କାମୁଡ଼ି ଦେଇଥିଲା ପଳେଇ ଆସି ଚଢ଼ିଯିବ ଉପରେ ପଳେଇଆ ତମେ ଡରିକି କେମିତି ବିସ୍କୁଟଟା ଫୋପାଡ଼ି ଦେଲ ଭାଇ ମୋର ଯଦି ହଉଛନ୍ତି ମୋତେ ଡର ମାଇଲା ଜୋରେ ମୁଁ କହିଲି ବିସ୍କୁଟ୍ ମୋର ଫୋପାଡ଼ି ଦେବି ବିସ୍କୁଟ୍ ବର୍ତ୍ତମାନ ଆମେ ପାହାଚ ଆଡ଼େ ଉଠିକି ମନ୍ଦିର ଉପରକୁ ଗଲୁ ଇଏ ଲକି କହିଲା ଆମେ ପଳେଇବା ରୋଡ଼ ଆଡ଼େ ବୁଲିକି ପଳେଇବା କିଏ କୁଆଡ଼େ କେଉଁ ପଟେ କେତେ ବାଟ ଚାଲିକି ଯାଉଛନ୍ତି ଦେଖନ୍ତୁ ଓ ବୁଦ୍ଧିରେ ଯେ ପଡ଼ିବ ସେ ପସ୍ତେଇବ ସିଏ ତ ଚାଲିବାନି ମତେ ହଇରାଣ ବିଚରା କରୁଛ ଦମ ବାହାରିଲାଣି ଦୌଡ଼ି ଦୌଡ଼ି ଏ ଶଳା ତଡ଼ୁଛନ୍ତି ମତେ କ'ଣ କହୁଛି ନା ଆଉ ସଇଲା ଆଉ କିଛି ନାହିଁ ଏତିକି ସଇଲା ଏତିକି ଲକି ତୁ ଏତିକି ଡେଲି ଚାଲେ ଡେଲି ଏତିକି ଲେଖା ଚାଲିଲେ ହେଇଯିବ 55 60 ପାଖରେ ପଳେଇ ଆସିବୁ ହଁ ପଳେଇଥିବେ ଚପଲ ନେଇକି ଭିଡ଼ିଓ କରିବା ଚପଲ ନ ଖାଲି ପାଦ ଚାଲି ହବନି